ଯାହା ବି ବ୍ୟବସ୍ଥା ହେଇଛି ଆମେ ଖୁସିରେ ଦଉଛୁ ଗ୍ରହଣ କରିବୁ। ଖାଇଦିଅ ଭଲ ରହିବ ହେଲା ଏମିତି ନୁହେଁ। ଯାଇ ହୁଏ ନା ଆଗକୁ ଫେରି ହୁଏ ନା ପଛକୁ କାହା ପାଇଁ ଆସେ ଜାଣିବା ପାଇଁ ଆଜି ହଉଛି ତୁମ କି ପବିତ୍ର ମହାଶିବରାତ୍ରି ମହାଶିବରାତ୍ରି। ତ ଏହି ଅବସରରେ ମୁଁ କିଛି ନାହିଁ ଆମେ କିଛି ପାଠ ସବୁଦିନ ପଢୁଛେ ନାଇଁ କି ଆଜି କିଛି ସେବା କାମ କରିବା ଆମେ କି କିଛି ସେବା କରିବା ହେଲା। ଯେ ଆମେ ଜାଣିଛୁ ପଢିଛେ କଣ ମାନବ ସେବା ହିଁ ମାନବ ସେବା, ମାନବ ସେବା ହିଁ ଈଶ୍ୱର ସେବା, ମାନବ ସେବା ହିଁ ଭଗବାନଙ୍କ ସେବା। ଭାଗ୍ୟ ଖେଳୁଛି ଖେଳ ଭାଗ୍ୟ ଖେଳୁଛି ଖେଳ ଭାଗ୍ୟ ଖେଳୁଛି ଖେଳ ଭାଗ୍ୟ ଖେଳୁଛି ଖେଳ। देला घर आसी अतीन वर्षा जम करबो बाहुनी बाहुनी